नमस्कार खोला कथा को स्वागत करुच्ची मु मनोरंजन दर्शक बंधु 2000 मसीहार महावात्या परे आउ अंटा सळखी छिड़ा ही पारुनी कांग्रेस एथर तो मुख्य विरोधी दल मान्यता हराई दिने एकक संख्या गरिष्ठतार स्वप्न देखुवा कांग्रेस एवं एकक नंबर रे पहुंची जाइछि भोट प्रतिशत काही रे केते कमी जाइछि जदि एभली विभ्राट विपर्य लागी रहे दिन आसिबो लोके कहिबे एक था कांग्रेस कांग्रेस रे विपर्जय को नहींकी आज खोला कथा रे खोला खोली आलोचना करिबा पाई खोला कथार हॉट सीट रे कांग्रेस रो वरिष्ठ नेता पूर्वतन केन्द्रमंत्री श्रीयुक्त कान्हु चरण लेंका श्रीयुक्त लेंका खोला कथा को स्वागत आपण मोर इंट्रोडक्शन को भारी मन दे सुनुथिले किछ भूल थिला नाय बहुत भलो सतरे लोके कहिबे इंट्रोडक्शन दे छिन दिया जेन दे छि जे गरम মানে রক্ত গরম করে দেওয়া ইয়ারে হয়ে যাই কংগ্রেস লোক আপনার কংগ্রেস লোক না রক্ত গরম হয়ে গেল গরম হয়ে যাচ্ছে এ গরম যদি আগ্রহ হইতা আজ কংগ্রেস টিকে নরম থাকা মানে কংগ্রেস গরম হওয়া পাই টিকে সময় লাগবে আউরি অন্য মানুষ মু গরম হয়ে সারা পরে অন্য মানুষ গরম করা পাই মু চেষ্টা করি আপনার গরম হয়েছে মতো গরম করাই দেব তুমি ওই যে ফলাফল পরে আপনার টিকে গরম হয়ে যাই কোণ হচ্ছে দেখ কংগ্রেস এ হাল নুহে তো এ বেহাল পাই কোণ পাই এ বেহাল ए आपै दाई कि मु आकु बेहाल बिल भाबुनी प्राय 55 वर्षर अभिगंता कांग्रेस रे कांग्रेस अतीत रे बहु बाधा विघ्न बहु विपद सम्मुखीन होईछि किंतु कांग्रेस रो विपर्जय रे से पूरा लीन हो जायने 2004 मसिया रे आपनकर 38 विधायक 2009 मसिया रे आपनकर 27 विधायक 2014 मसिया रे आपनकर 16 विधायक देखंतु मैजिक नंबर 11 38 11 कमिला 27 11 কমিলা এথর যা হো আপনার গোটে সফল হয়েছেন ম্যাজিক নম্বর কু চেক করে দিয়েছেন যদি 11 কমি থাকা 5 হই থাকা যা হো 9 রে রাখি দিয়েছেন আপনার খুশি তো হসেইলা মতে ইয়ে মতে দুঃখ লাগুছি যে কংগ্রেস এক রাজ্যরে এভাবে পরিস্থিতি দিয়ে গতি করছি মু ভাবুলি কাহিকি মু কংগ্রেস ভিতরে আর রহিলি মু চালি যাই এ দুর্দশাকে মু ভোগি নথান্তি কিন্তু মু কংগ্রেসে রহিয়াকু বাধ্য হলি বা কংগ্রেসে রহিছি মু রহিবি মধ্যে এবং এই কংগ্রেসের নিস্তেজ পিরিয়ড দেখুছি এবং মোর প্রবল ইচ্ছা রয়েছে আজ 81 বর্ষ বয়সে প্রবল ইচ্ছা আছে কংগ্রেসের সতেজ মধ্যে দেখিবি শ্রীযুক্ত লেঙ্কা 81 বর্ষ বয়সে এ যে স্বপ্ন আপনার কংগ্রেসকে নিয়ে দেখুছেন এতে স্বপ্নকে রাতে কাহি রাতে যথেষ্ট আছে মো পাই যে বর্তমান পরিস্থিতিতে আপনার লাজ লাগুছে কংগ্রেস লোক কহা এইটা ঘর কথা এটা ঘর কথা মু লোক কংগ্রেস লোক জাঁয়া চাইছি ঘাটাকে চিকিৎসা ওড়িশার কর্মী ভাই মানুষ এসব দেখা কাহিকি না কর্মী ভাই মানে একমাত্র বৈদ্য ইয়ার চিকিৎসা করবে এ নেতা মানক ভিতরে যে ঘা সব হয়েছে রোগী নেতা নেই গোটে স্বাস্থ্যবান কংগ্রেসর স্বপ্ন দেখুছেন না কেবে নুহে মু তাঙ্কু রিজেক্ট করছি মতে মো সহ মু তাঙ্কু রিজেক্ট করে দিয়েছি আপনার নিজকে বি আউ যেমানকর ঘা হয়েছি তাঙ্কু মু কংগ্রেস ভিতর নিজে রিজেক্ট করে দিয়েছি এবং নূয়া নূয়া যুবক মানুষ আহ্বান শ্রীযুক্ত লেঙ্কা আপনার গোটে সঙ্গীন অভিযোগ আনিছেন এথর কংগ্রেস টিকেট বন্টারে ধান্দলি হয়েছি মুনাফা কমাইছেন হয়েছি আউ কোন কহিবি মুনাফা কমাইছেন কোন মু নিজে আউ এটা কহিবা নিজ ঘর আপনি কহি সারে মনোরঞ্জন কহিলে ঘর কথা গুলা বিশেষ পচার লেঙ্কা আপনি কহি সারছেন ইঙ্গিত ইঙ্গিত যদি আপনি কহিবে মুনাফা কমাইছেন আপনি আধারটা কহিবে না আধার হয়েছি অনেক লোক টিকেট নিয়েছেন মুনাফা কমাইয়া দলীয় নির্বাচন টঙ্কা সে নেই সেতুর সে কমাইবে এবং কেবল সেতিকি নুহে অনেক লোক টিকেট নিয়েছেন সে তো যা দলীয় চান্দা পাইলে এবং বিরোধী দল সহ হাত মিলে যে মু কাম করবি না মু কংগ্রেসকে বসাই দেবি ঘরে তাঁকু অর্থ পাব তাহলে আপনার কৌশল ওড়িশা কংগ্রেস রে এবে মির্জাফর মীর কাসিম জয়চন্দ্র অভাব না অভাব না কেন মু নিজে অনুভব করুছি মতো ধমকাউন আপনার মতো ধমকাউন যা কহব তুমি যাই এআইসিসি রে কুহ মু এআইসিসি রে তো কহিকি দেখিলি গলা থরক 1914 মশিয়ার করলি তার কিছু ফল হলা না মু দেখিলে হাঁডি বাড়াই দেবি পদারে লোক জাঁবে লোকে জাণত কংগ্রেস কর্মী মানে জাণত কংগ্রেস দিন আসব কংগ্রেস কর্মী মানে আসিকি এ সিট কু গ্রহণ করবে এবং নেতৃত্ব দেবে
ଆପଣ ଚାରି ଚାରି ଥର ବିରୋଧୀ ଦଳରେ ରହିଲା ପରେ ସୁଯୋଗ ସୃଷ୍ଟି କରିପାରିଲାନି ବିରୋଧୀ ଦଳ? କେଉଁଠୁ ସୁଯୋଗ ସୃଷ୍ଟି କରିବେ? କାହିଁକି ପାରିବନି? ଏଠି ତ ବିରୋଧୀ ଦଳକୁ ରଖେଇ ଦେଲେନି, ବିରୋଧୀ ଦଳର କାର୍ଯ୍ୟକ୍ରମ କରାହେଲାନି, ଏବଂ ନବୀନ ବାବୁ ବିଜେଡ଼ିର ମୁଖ୍ୟମନ୍ତ୍ରୀ ଏଭଳି ଭାବରେ ତାଙ୍କର ପ୍ରତିବଦ୍ଧତା ଦେଖାଇଲେ ଯେ ଓଡ଼ିଶାରୁ କଂଗ୍ରେସକୁ ପୂର୍ଣ୍ଣ ଭାବରେ ନିଶ୍ଚିନ୍ନ କରିଦେଇ କଂଗ୍ରେସ କାର୍ଯ୍ୟକ୍ରମ ଏବଂ କଂଗ୍ରେସ ଲୋକଙ୍କୁ ନେଇକି ନିଜ ଭିତରେ ଭର୍ତ୍ତି କଲେ। ମୁଁ ତ ସେଇଥିପାଇଁ ମୂଳରୁ କହୁଛି ଲୋକଙ୍କୁ, କଂଗ୍ରେସକୁ ବିଜେଡି କିମିଆ ହେଇଛି କି? କିମିଆ ବିଜେଡି କିମିଆ କରିଛି କି କଂଗ୍ରେସକୁ? ମୋ ଭଳି ମୁଁ ସମସ୍ତଙ୍କୁ କଂଗ୍ରେସ ଭଳିଆ କଂଗ୍ରେସ ଲୋକ ଭାବିବି? ମୁଁ କ'ଣ ମୁଁ ଭାବୁଛି ମୁଁ ଯେଭଳି ବୋକା ସଚ୍ଚୋଟ ଭାବରେ ପଡ଼ିକି ରହିଛି ସମସ୍ତେ କ'ଣ ସେଇଥିରେ ଅଛନ୍ତି? କଂଗ୍ରେସ ଶୁଣନ୍ତୁ, ଗିରିଧର ଗମାଙ୍ଗ ଏଠି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଇ ସେଠି ପାଞ୍ଚ ଥର କେନ୍ଦ୍ରମନ୍ତ୍ରୀ ହେଲା ପରେ ସେ ଆହୁରି ମାରିବା ପାଇଁ କି ଅନ୍ୟ ଦଳରେ ପଶିଲେ ତ କଂଗ୍ରେସକୁ ବଦନାମ କରିକି? ଆଉ ଗୋଟେ ଉଦାହରଣ ଦେଲେନି, ଯିଏ ବିଧାନସଭା ଭିତରେ ପାଞ୍ଚ ବର୍ଷ ଧରି ଘଣ୍ଟା ଘଣ୍ଟା ନବୀନ ପଟ୍ଟନାୟକଙ୍କୁ ବିରୋଧ କରୁଥିଲେ ଭୂପେନ୍ଦ୍ର ସିଂ। ଭୂପେନ୍ଦ୍ର ସିଂ ମଧ୍ୟ ଭୂପେନ୍ଦ୍ର ସିଂଙ୍କର ପର୍ସନାଲ ରହିଲା ଯେ ତାଙ୍କୁ ଇନସଲ୍ଟ ହେଲା, ତାଙ୍କୁ ଅପମାନିତ କରାଗଲା, ସେ ଅପମାନିତରେ ମଧ୍ୟ ମୁଁ ଜାଣିଛି। ଅହମ୍ମଦ ପଟେଲ ଯେଉଁ ଭାଷାରେ ତାଙ୍କୁ ଜଣେ କହିବେ, ଜଣେ ପଲିଟିକାଲ ଲିଡରକୁ ତୁମେ କଂଗ୍ରେସରେ ରହିବା ଯୋଗ୍ୟତା ତୁମର ନାହିଁ, ଭୂପେନ୍ଦ୍ର ସିଂ ତୁମକୁ କିଏ ସେ କରିଛି, ଇଏ ତୁମକୁ କାଲି ଆଜି ବାହାର କରି ଦିଆଗଲା, ଏଇଭଳି କହିଲା ପରେ ତାକୁ ଯେଭଳି ଭାବରେ ଅନ୍ତର ବାଧିଲା ଭୂପିନ୍ଦର ସିଂ, ସେ ଯେକୌଣସି କାର୍ଯ୍ୟ କରିପାରିବ। ଭୂପିନ୍ଦର ସିଂ କଂଗ୍ରେସ ଛାଡ଼ି ନାହାନ୍ତି, ତାଙ୍କୁ ଛଡ଼େଇ ଦିଆହେଇଛି। ଛଡ଼େଇ ଦିଆଯାଇଛି। ତାହେଲେ ନବଦାସ କ'ଣ କଲେ? ସେ କ'ଣ ଥିଲେ? ସେ ଯେଉଁଠି ଥିଲେ, ଯେଉଁ କାର୍ଯ୍ୟ କରୁଥିଲେ, ସେଠାରୁ ଯାଇକରି କଂଗ୍ରେସର ସେ କାର୍ଯ୍ୟ କରିବା ଉଚିତ ନୁହେଁ। ସବୁ କାହିଁ, ସେ ପୁରା କଂଗ୍ରେସ ନେତା ଥିଲେ, କଂଗ୍ରେସର ବିଧାୟକ ଥିଲେ। ନାଇଁ ନାଇଁ, ବିଧାୟକ କାମ କଲେ ବିଧାୟକ ହେବା ପୂର୍ବରୁ ମଣିଷର ବ୍ୟାକ୍ଗ୍ରାଉଣ୍ଡ ଥାଏ, କିଏ କେଉଁ ବ୍ୟାକ୍ଗ୍ରାଉଣ୍ଡରୁ ଆସିକରି ଟିକେଟ ପାଇଲା ଜିତିକିରି। ତାହେଲେ ଆପଣ କ'ଣ କହୁଛନ୍ତି ନବଦାସଙ୍କ ବ୍ୟାକ୍ଗ୍ରାଉଣ୍ଡ ଠିକ୍ ନଥିଲା? ମୁଁ କହିବିନି ବ୍ୟାଗ୍ ନଥିଲା, କିନ୍ତୁ ଦେଶ ସାରା ଜାଣିଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି ସେ କ'ଣ କରୁଥିଲେ, କିଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ କରୁଥିଲେ, କିଭଳି କୋଇଲା ବ୍ୟବସାୟ ଭିତରେ, କିଭଳି ତାଳଚେରରେ କିଭଳି ଭାବରେ କାର୍ଯ୍ୟକ୍ରମ କରୁଥିଲେ, ଏଗୁଡ଼ା ସମସ୍ତ ଜାଣିଛନ୍ତି। ତାଙ୍କୁ ତ ପୁଣି ଆପଣ କାର୍ଯ୍ୟକାରୀ ସଭାପତି କରିଥିଲେ, ଯେଉଁଭଳି ଅବସ୍ଥା ଆସିଯାଇଥିଲା ସେ ତାକୁ କ'ଣ କାର୍ଯ୍ୟକାରୀ ସଭାପତି, ତାକୁ ସଭାପତି ବି କରିଦେଇଥାନ୍ତେ। ଆପଣ ଗୋଟେ କହିଛନ୍ତି ଯେ ବିଚାରକ ବିପର୍ଯ୍ୟୟ ପାଇଁ ଦାୟୀ, କିଏ ବିଚାରକ, କାହାକୁ ଟାର୍ଗେଟ? କଂଗ୍ରେସର ପରିଚାଳନା ଦାୟିତ୍ୱ ନେଇକରି ଯେଉଁମାନେ ଏ କଂଗ୍ରେସର ବିପର୍ଯ୍ୟୟ ଆଣିଛନ୍ତି ସେଇମାନଙ୍କୁ ନେଇକରି ଆପଣ କମିଟି ତିଆରି କରୁଛନ୍ତି, ସେ ବିଚାର କରିବେ, ସେ ବିଚାର କରିବେ କଂଗ୍ରେସରେ କଂଗ୍ରେସଟାର ବିପର୍ଯ୍ୟୟ କିଭଳି। ଆପଣ ସିଧା ସିଧା ଟାର୍ଗେଟ କରୁଛନ୍ତି ନିରଞ୍ଜନ ବାବୁକୁ? ନିରଞ୍ଜନ ବାବୁ ନୁହେଁ, ନିରଞ୍ଜନ ବାବୁ ଯେଉଁ କମିଟି କରିଛନ୍ତି, ନିରଞ୍ଜନ ବାବୁଙ୍କୁ ମୁଁ ଏଥିରେ କେଉଁଥିରେ ଟାର୍ଗେଟ କରୁନି। ଏଇଭଳି ଲୋକଟିଏ ଏମିତି ହେଇଛନ୍ତି ହେଇଗଲେ ଯେ ନିଜ ତାଙ୍କର ନିଜର ପରାମର୍ଶକୁ ସେ ରକ୍ଷା କରିପାରିଲେନି, ପ୍ରତିବଦ୍ଧତା ତାଙ୍କର ନାହିଁ, ତାଙ୍କୁ ଗ୍ରୁପ୍ ଭିତରେ ଭର୍ତ୍ତି କରିଦିଆଯାଇକରି ଗ୍ରୁପ୍ ଯାହା କହିଲେ ସେଥିରେ ସେ ରାଜି ହେଇଗଲେ। 2000 କଂଗ୍ରେସର ଯେଉଁ ହାଲ ଯେଉଁ କମି କମି ଚାଲିଛି, ଡିକ୍ରିଜିଂ ଅର୍ଡ଼ର୍ ଅଛି, ଯଦି ଏମିତି ଚାଲେ ଦିନ ଆସିବ ଲୋକ କହିବେନି ତ ଏକଥା କଂଗ୍ରେସ? ସେଇଥିପାଇଁ ତ ମୁଁ ଆଜି ଖୋଲା ମଞ୍ଚରେ ଏକଥା କହିବାକୁ ବାଧ୍ୟ ହେଇଛି ଯେ ଖୋଲା ମଞ୍ଚର ଖବର ହାଇକମାଣ୍ଡ ପାଖକୁ ଯାଉ, ମୁଁ ତ କହିଛି ହାଇକମାଣ୍ଡ ଦାୟୀ। ସୁତ ଲେଙ୍କା, ଏବେ କଂଗ୍ରେସ କଥା ପଚାରିଲେ ଲୋକେ କହୁଛନ୍ତି କଂଗ୍ରେସ କା ହାଲ ବେଟା କେ ଲିଏ ବାପ ବେହାଲ। ଓଡ଼ିଶାରେ ଯେଉଁ ନିର୍ବାଚନ ହେଲା, ଏ ନିର୍ବାଚନରେ ଯେଉଁ କଂଗ୍ରେସ ଦଳ ହିସାବରେ ଲଢ଼ିଲା, ସେ କଂଗ୍ରେସ ଦଳଟା ବାପ ପୁଅ ଦଳ ହେଇଗଲା, ବାପ ପୁଅ ଦଳ ଏବଂ ବାପ ଝିଅ ଦଳ, ଏଇ ଆରି ଭିତରେ କଂଗ୍ରେସ ରହିଗଲା। ଏବଂ ଯେଉଁଥିପାଇଁ ଦେଖନ୍ତୁ, ସେଇ ବାପ ପୁଅ କଥା କହିକରି ଯେତେବେଳେ ରାହୁଲ ଗାନ୍ଧୀ ଦୁଇଟା ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ସ୍ନବିଂ କଲେ, ତାଙ୍କ ଗେହଲଟ ଆଉ କମଲନାଥ, କମଲନାଥ ତାଙ୍କ ପୁଅକୁ ସେ ଛିଡ଼ା କରି ତାଙ୍କ ପାଇଁ ସମୟ କଟେଇ ଦେଲେ, ଆଜି ଓଡ଼ିଶାରେ ଯେତେମାନେ ଯେଉଁମାନେ ନେତୃବୃନ୍ଦ ସମସ୍ତଙ୍କ ପୁଅ ଆଉ ନିଜେ ଛିଡ଼ା ହେଇଗଲେ, ପୁଅକୁ ଛିଡ଼ା ହେଇକରି ସେଇଥିରେ ମାତିଲେ ଯେ କି ସାରା କଂଗ୍ରେସଟାକୁ ନଷ୍ଟ କରି ଧ୍ୱଂସ କରିଦେଲେ। ଆପଣ ଏହା ବି କହିଛନ୍ତି ପୁଅକୁ ଛିଡ଼ା କରାଇଛନ୍ତି ଆଉ ବାପା ନୈତିକତାର କଥା କହୁଛି, ହେଇଛି ତ କେଉଁ ଜଣଙ୍କ ନୈତିକ କଥା କହୁନି? ମୁଁ ଯେତେବେଳେ ହେମାନନ୍ଦ ବାବୁଙ୍କୁ ଆଟାକ୍ କଲି, ମୁଁ ତାଙ୍କୁ ପଚାରିଲି ଏସବୁ ବିଷୟରେ, ସେ ତ ନୈତିକ କଥା, ସେ ତ ଏମିତି ନୈତିକ କଥା କହୁଛନ୍ତି ଯେ ମୁଁ ଚୁପ୍ ହେଲି। ମୁଁ ଏତେ ବଡ଼ ନୈତିକବାଦୀ, ଏତେ ଲୋକ ଦୁଇ ଝିଅକୁ ଦୁଇ ଦଳରେ ଲୋକ ଛି ଛି କହୁଛନ୍ତି, ସେ କଥାକୁ ସେ ନୈତିକତାବାଦୀ ଭିତରେ ନେଉନାହାନ୍ତି? ସେ ମୋତେ କହିଛନ୍ତି ଯେ ନିଜେ କିଛି କରୁନାହାନ୍ତି, କୁହାଳିଆ ହେଇଛନ୍ତି, କାମ କରୁନା। ଆପଣଙ୍କୁ ସେ କହିଛନ୍ତି ବୟସ ହେଇଗଲାଣି, କୁହାଳିଆ ବୟସ ହେଇଗଲାଣି, କାହ୍ନୁ ବାବୁଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି ତ? ସେ ବି କହି ପଚାରିଛନ୍ତି ଏକଥା ଯେତେବେଳେ ସିଏ କହିଥିଲେ, ମୁଁ ସେଇଥିପାଇଁ କହିଲି, ମୁଁ କହିଲି ଏଠି ଚାଲୁଣି ଛୁଞ୍ଚିକି କହୁଛି ଏକଥା, ଆରେ ତୁମେ ତ ତୁମର ଗୋଡ଼ ଚଳୁନେ,
ତୁମ କାନକୁ ଶୁଭୁ ନାହିଁ, ତୁମ ଆଖିକି ଦିଶୁନି, ତୁମେ କଥା କହିପାରୁନ। ତାପରେ ବି ହେମାନନ୍ଦ ବାବୁ ଆପଣଙ୍କୁ କହିଛନ୍ତି ଯେ ଆପଣ ହେଲେ କୁହାଳିଆ ନେତା, କଂଗ୍ରେସକୁ ଗଠନ କରିବାର ଆପଣଙ୍କର ଦମ୍ ନାହିଁ, ବିପର୍ଯ୍ୟୟ ପାଇଁ କାହିଁକି ମନ୍ତବ୍ୟ ଦେଇଛନ୍ତି? ହେମାନନ୍ଦ ବାବୁଙ୍କର ଦମ୍ ଅଛି ଦୁଇ ଜଣ ଝିଅଙ୍କୁ ଗୋଟିଏ ବିଜେଡ଼ି ଆଉ ଗୋଟିଏ କଂଗ୍ରେସ ଭିତରେ ଠିଆ କରିକି ତାଙ୍କର ଦମ୍ ଦେଖେଇଲେ ନା, ଦମ୍ ଦେଖେଇଲେ ନା, ଏଇଭଳିଆ ଦମ୍ ଦେଖେଇବା ପାଇଁକି ମଧ୍ୟ ସେ କଂଗ୍ରେସରେ ଅଛନ୍ତି। ସେ ବେଳ ନାହିଁ ଆଉ କଂଗ୍ରେସ, କଂଗ୍ରେସ ଏଭଳିଆ ଦମ୍ ଭଳିଆ ଦମଦାର ଲୋକଙ୍କୁ କଂଗ୍ରେସ ଭିତରେ ସ୍ଥାନ ଆଉ ନାହିଁ। ଦେଖନ୍ତୁ ଏଇ ଯେଉଁ କଂଗ୍ରେସର ବିପର୍ଯ୍ୟୟରେ ଆପଣଙ୍କ ତୁ ତୁ ମେ ମେ ଭିତରେ ନିରଞ୍ଜନ ପଟ୍ଟନାୟକ ହାଲକା ଭାବରେ କହିଛନ୍ତି ରାଜନୀତିରେ ପାସ୍ ଫେଲ୍ ଅଛି। ତ ହାଲୁକା ବିଷୟରେ କେବେ ବିଶ୍ୱାସ କରିବିନି ସେ କହିବାର କଥା, କିନ୍ତୁ ସେ ଯଦି କହୁଛନ୍ତି ସେ କିଭଳି ଏ କଥାଟା କହୁଛନ୍ତି? ନିଶ୍ଚିତ ଭାବରେ ତାଙ୍କୁ ରାତିରେ ନିଦ ହେଉନାହିଁ, କଥାଗୁଡ଼ାକୁ ଉଡ଼େଇ ଦେବା ପାଇଁ ମୁଣ୍ଡ ଭିତରେ ସେ ଭାର ଆଉ ବେଶୀ ନ ନେବା ପାଇଁକି ହାଲୁକା କହିକିରି ଉଡ଼େଇ ଦେଉଛନ୍ତି, ନହେଲେ ରାତିରେ ନିଦ ହେଉନି। କାରଣ ସେ ଯେଉଁ ଯୋଜନା କରିଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ନିରଞ୍ଜନ ବାବୁ ମୁଖ୍ୟମନ୍ତ୍ରୀ ହେବା ପାଇଁ, ଆଉ କ'ଣ ଥିଲା ସେ ଯୋଜନା? ସେ ଥିଲା ଧର୍ମ ଉପରେ ବିଶ୍ୱାସ ଥିଲା, ଆଷ୍ଟ୍ରୋଲୋଜି ଉପରେ ବିଶ୍ୱାସ ଥିଲା, ସବୁ ବିଶ୍ୱାସ ଥିଲା, କିନ୍ତୁ ବିଜେଡ଼ି ସହିତ ସମ୍ବନ୍ଧ ରଖିକିରି କାର୍ଯ୍ୟ କରିବେ ବୋଲି ତାଙ୍କର ବାଟ ହେଇ। ନିରଞ୍ଜନ ବାବୁ ଜ୍ୟୋତିଷଙ୍କ ପରାମର୍ଶ ନେଇଥିଲେ? ସେ ପରାମର୍ଶ ସବୁ ନିଅନ୍ତି, ମୁଁ ମଧ୍ୟ ପରାମର୍ଶ ନିଏ ଇକ୍ୱାଲ ମୁଖ୍ୟମନ୍ତ୍ରୀ ହେବା ପାଇଁ। ସେ ଯୋଶୀ ନା ଭଲ ମନ୍ଦରେ ଆଷ୍ଟ୍ରୋଲୋଜର ପରାମର୍ଶ ନେଉ, ଯେଉଁ ପରାମର୍ଶ ଯେଉଁ ଆଷ୍ଟ୍ରୋଲୋଜି ତାଙ୍କର ସେଇ ଆଷ୍ଟ୍ରୋଲୋଜି ମୋର ସମାନ ଆଷ୍ଟ୍ରୋଲୋଜି। ତାଙ୍କୁ କ'ଣ ଉପଦେଶ ଦେଇଥିଲେ? ତାଙ୍କୁ ଉପଦେଶ ଦିଆ ହେଇଥିଲା ମୁଖ୍ୟମନ୍ତ୍ରୀ ହେବା ପାଇଁ। ହଁ, ମୁଁ ଦିନେ ନିରଞ୍ଜନ ବାବୁ କହିଲି, ମୁଁ କହିଲି ନିରଞ୍ଜନ ବାବୁ ତୁମର ଟିକେ କଟିଗଲା ଗଲାଥରକ, ଯେତେବେଳେ ସେ ପିସିସି କଟିଗଲେ, ମୁଁ କହିଲି ଏଇଥରକ ତୁମର ଥିଲା ଗଲାଥର ଇଏ ମୁଖ୍ୟମନ୍ତ୍ରୀ, ଏଇ ଯେଉଁ ପିସିସି ଚାଲିଗଲେ ତୁମର ବର୍ତ୍ତମାନ କଟିଗଲା। ସେଠୁ ନିରଞ୍ଜନ ମନ ଦୁଃଖ କରିକିରି ମୁହଁ ହେଇକିରି ବସିଲେ। ତାପରେ ସେ ନିଶ୍ଚିତ ଭାବରେ ଆଷ୍ଟ୍ରୋଲୋଜି ପଚାରିଥିବେ, ପୁଣି ଆଷ୍ଟ୍ରୋଲୋଜି ତାଙ୍କୁ କହିଥିବ ଆଷ୍ଟ୍ରୋଲୋଜର ନା ନା ତୁମର ସମୟଟା ଅଛି। ଆପଣ ଦେଖନ୍ତୁ, ଆପଣ ଯେଉଁ ବାପ ପୁଅ ଯୋଡ଼ି କହିଲେ, କିନ୍ତୁ ଅତି ତ୍ୱରାନ୍ୱିତ ବେଗରେ ନରସିଂହ ମିଶ୍ର ରେସ୍ପନ୍ସ କଲେ। ସେ କହିଲେ ହଁ, ବାପ ପୁଅ ଯୋଡ଼ି ଆକୁ ମୁଁ ସମର୍ଥନ କରୁନାହିଁ, କିନ୍ତୁ ମୋ ପୁଅର ଯୋଗ୍ୟତା ଅଛି ରାଜନୀତି କରିବା ପାଇଁ। ସବୁ ପୁଅଙ୍କର ଯେଉଁମାନଙ୍କର ଛିଡ଼ା ହେଇଥିଲେ ପୁଅ ସମସ୍ତଙ୍କର ଯୋଗ୍ୟତା ଅଛି। ଯେହେତୁ କଂଗ୍ରେସକୁ ଗୋଟିଏ ପରିବାର ଦଳ ବୋଲି କୁହାହେଉଥିଲା, ଏବଂ ଏମାନେ ବ୍ୟକ୍ତିବାଦକୁ ନେଇକରି ବ୍ୟକ୍ତି ସବୁ ପରିବାର କରିକିରି କଂଗ୍ରେସଟାକୁ ପୁରାପୁରି ପରିବାରବାଦ ଉପରେ ଆରମ୍ଭ କରିଥିଲେ, ସେଥିପାଇଁ କୁହାହେଉଥିଲା। କଥାଟା ହେଉଛି ନରସିଂହ ବାବୁ ବିରୋଧୀ ଦଳର ନେତା, ପୂର୍ବତନ ଲ ମିନିଷ୍ଟର, ସେ ସବୁ କହିବାବାଲା, ତାଙ୍କର କହିବାରେ ତାଙ୍କର ବାଟୁଳି ବାଜେ ନାହିଁ ତାଙ୍କ ମୁହଁରୁ, ସେ ଯେତେବେଳେ କହିବେ, କିନ୍ତୁ ସେ କହିବା ଭିତରେ ତାରି ଭିତରେ ଯିଏ ଗଳି ପୋଛିକିରି ସେ କହିବା ଗୀତକୁ ଟିକେ ଭିତରକୁ ଯିବେ, ବହୁ କଥା ସେ ଜାଣିବାକୁ ପାଇବେ। କ'ଣ ନରସିଂହ ବାବୁଙ୍କର ଉଦ୍ଦେଶ୍ୟ କ'ଣ କ'ଣ ଥାଏ? ବା କହିଲେ ଯିଏ ଯିବେ ସେ ଜାଣିବେ ନରସିଂହ ବାବୁଙ୍କ ବ୍ୟକ୍ତିତ୍ୱକୁ ଯାହା କୁହାଯାଏ ସେ ମୁହଁରେ କୁହନ୍ତି, ସିଧା କୁହନ୍ତି, ୱିଥ୍ ଲଜିକ୍ କୁହନ୍ତି, ପ୍ରମାଣ ସହିତ କୁହନ୍ତି, ପ୍ରମାଣ ସହିତ। ସେଇଥିପାଇଁ ତ କଂଗ୍ରେସ ତାଙ୍କୁ ବିରୋଧୀ ଦଳ ନେତା କରିଥିଲା। ତାହେଲେ କାହିଁକି ନିରଞ୍ଜନ ବାବୁ ଦାୟୀ, ପିସିସି ପ୍ରେସିଡେଣ୍ଟ ବିରୋଧୀ ଦଳ ନେତା ଦାୟୀ ନୁହନ୍ତି? ଯେଉଁ ବର୍ତ୍ତମାନ ନଅକୁ ଖସି ଆସିଲା ନିରଞ୍ଜନ ବାବୁ, କିନ୍ତୁ କହୁଛନ୍ତି ଯେ କଂଗ୍ରେସ ସିନା ବିପର୍ଯ୍ୟୟ ହେଇଗଲା, କିନ୍ତୁ 70ରୁ ଅଧିକ ଯୁବକକୁ ମୁଁ ଟିକେଟ୍ ଦେଇଛି, ମଞ୍ଜି ପୋତିଛି, 70 ଆଗାମୀ ଦିନରେ ଗଛ ହେବ। 70ର ଯେଉଁ ଯୁବକଙ୍କୁ ମଞ୍ଜି ପୋତିଛନ୍ତି ଦେଲେ, ସେଥିରୁ 50 ଯୁବକ ନିର୍ବାଚନ ମଣ୍ଡଳୀର ବାଟ ଦେଖିନାହାନ୍ତି, ସେ ଅବାଟରେ ବୁଣି ଆସିଲେ ତାଙ୍କ ମଞ୍ଜିକୁ, ସେଗୁଡ଼ିକ ଏଇ ଯେଉଁ ବର୍ଷା ବର୍ତ୍ତମାନ ହେଲାଣି ସେଗୁଡ଼ିକ ନଷ୍ଟ ହେଇଯିବ ତାଙ୍କୁ। 50 ଆଉ ଗଜା ଫଜା କିଛି ନାହିଁ, ନଷ୍ଟ ହେଇଯିବ, ବାଟ ଦେଖିନାହାନ୍ତି କେଉଁ ଗାଁକୁ ଯିବା ପାଇଁକି। ଆଉ ତ ଯାହା କଲେ କଲେ, ବୁଥ୍ ପେମେଣ୍ଟ ମଧ୍ୟ ବହୁ ଜାଗାରେ କଲେନି, ଓ ସେଇଥିପାଇଁ ଆପଣ କହୁଛନ୍ତି ମୁନାଫା କମେଇଛି, ଆଉ କ'ଣ ହେଇଛି? କିନ୍ତୁ ନିରଞ୍ଜନ ବାବୁ ଜଣେ କୋଟିପତି ଲୋକ, ସେ ଜଣେ ଖଣି ମାଲିକ। ନିରଞ୍ଜନ ବାବୁଙ୍କୁ ଖଣି ମାଲିକ କହିବା କ'ଣ ଜରୁରୀ ଥିଲା? କିଏ କହିଛନ୍ତି ଆପଣ କହିଲେ ଖଣି ମାଲିକ ଥିଲେ ବୋଲି? ମୁଁ କହିଲି ଅର୍ଥ ଉପାର୍ଜନ କରିଛନ୍ତି, ଖଣି ମାଲିକ ଥିଲେ, ଖଣିରୁ ତାଙ୍କର ଅର୍ଥ ଉପାର୍ଜନ ଆସିଛି, ନୁହେଁ କି? ସତ କଥାଟା କହିଲେ କି ଅର୍ଥ ଉପାର୍ଜନ କରିବା ପାପ? ଶୁଣିଲେ ମୁଣ୍ଡ ଖରାପ ହେବ, ଆପଣ ଆରି ଭିତରେ ଲାଗନ୍ତୁ, ମୁଁ ତଥ୍ୟ ଦେଇଦେବି। ତଥ୍ୟ କେବଳ ନାହିଁ, ଶାହ କମିଶନ ରିପୋର୍ଟର 1200 ପୃଥାର ଭଲ୍ୟୁମ୍ ଦେଇଦେବି। ସେଥିରେ କ'ଣ ନିରଞ୍ଜନ ବାବୁ ଦାୟୀ? ସେଥିରେ ମାଇନିଂ ମାନେ କୁହାହେଇଛି, ଯେଉଁମାନେ ମାଇନିଂ ଓନର ସେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବାଣ୍ଟିକିରି ଟଙ୍କା ନେଇଛନ୍ତି, ନିଜ ନିଜ ଶକ୍ତି ବଳରେ, ନିଜ ନିଜ ଶକ୍ତି ଅନୁସାରେ ଟଙ୍କା ନେଇକିରି ଆଜି ବହୁତ ବହୁତ ବହୁତ। ନିରଞ୍ଜନ ବାବୁଙ୍କ ଉଦ୍ଦେଶ୍ୟରେ ଆପଣ କାହିଁକି ଏ କଥା କହିଲେ? କିନ୍ତୁ ନିରଞ୍ଜନ ବାବୁ, ସେଇ କଥାଟା ହେଉଛି, ସେଇ ମାଇନିଂ କମ୍ପାନୀ ଭିତର ଲୋକ
ସେଇ ପରିବାରର ଲୋକ ନିରଞ୍ଜନ ବାବୁ ତାହେଲେ ମାଇନିଂରୁ ବର୍ତ୍ତମାନ ପାଉନାହାନ୍ତି, ଇନ୍ଦ୍ରାଣୀ ଭାଇ ଇଏରୁ ପାଉନାହାନ୍ତି, କ'ଣ ଆପଣ ଭାବୁଛନ୍ତି? ଆପଣ ମନୋରଞ୍ଜନ ବାବୁ ଏତେ ବଡ଼ ବିଜ୍ଞ, ବହୁ ଲୋକଙ୍କୁ ଖୋଲା କଥା କରୁଛନ୍ତି, ନିରଞ୍ଜନ ବାବୁ ଖୋଲା କଥା କରୁନାହାନ୍ତି, କେ ସୁଯୋଗ ଦେଉନାହାନ୍ତି? ସୁଯୋଗ କାହିଁ ଦେବେନି? ତାଙ୍କୁ ଅନେକ ଥର ପଚାରିଛୁ, ନାଇଁ ନାଇଁ ଆପଣ ଆପଣ ଖୋଲା କଥା ପଚାରିକିରି ଯେଉଁଭଳି ଭାବରେ ଅନ୍ୟମାନଙ୍କୁ ଇଏ କରୁଛନ୍ତି, ଯାଇ ତାଙ୍କଠୁ ପଚାରି ଦିଅନ୍ତୁ। କଂଗ୍ରେସ ନେତା କହୁଛନ୍ତି ଆମ ପାଖରେ ଟଙ୍କା ଅଭାବ ହେଲା, ଆମେ ବିଜେପି ବିଜେଡ଼ିକୁ ସମ୍ମୁଖୀନ ହେବା ପାଇଁ ଆମ ପାଖରେ ଅର୍ଥ ନଥିଲା। ଇଏ ବ୍ୟକ୍ତିଗତ ନା ହଉ, କଂଗ୍ରେସ ନାଁରେ ବ୍ୟକ୍ତିଗତ ଟଙ୍କାକୁ ଉପାର୍ଜନ କରିବାର ଏହା ଅର୍ଥ ନୁହେଁ ଯେ ଦଳ ପାଇଁ ଖର୍ଚ୍ଚ କରିବୁ ଆମେ। ସୁତ ଲେଙ୍କା, ଦେଖନ୍ତୁ, ଓଡ଼ିଶାରେ ଗୋଟେ ଚେହେରାର ଭାଲ୍ୟୁ ଥାଏ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କଂଗ୍ରେସ କ'ଣ ଏମିତି କିଛି ଅଲ୍ଟରନେଟ୍ ତିଆରି କରିଛି କି ନବୀନ ପଟ୍ଟନାୟକ, ଯିଏ ନବୀନ ପଟ୍ଟନାୟକଙ୍କୁ ମ୍ୟାଚ୍ କରିବ? ଯିଏ ନେତା ହେବ, ଅଲ୍ଟରନେଟିଭ୍ ନେତା ହେବ, କଂଗ୍ରେସ ଭିତରୁ ନିଭାନ୍ତି, ତା'ର ଦାୟିତ୍ୱ ହେଉଛି ନେତୃବୃନ୍ଦ ହାଇକମାଣ୍ଡର ତାକୁ ପିକ୍ଅପ୍ କରିବା। ଯେତେବେଳେ ପ୍ରସାଦ ହରିଚନ୍ଦନଙ୍କୁ ପ୍ରେସିଡେଣ୍ଟ କରାଗଲା, ପ୍ରସାଦ ହରିଚନ୍ଦନଙ୍କୁ ତାପରେ ବାହାର କରାଗଲା। ଦୁଇ ବର୍ଷ ପରେ ଦୁଇ ଯେଉଁ ବାହାର କଲା, ବିଚାର କ'ଣ ହେଲା, କାରଣ କ'ଣ ହେଲା ନା, ପ୍ରସାଦ ହରିଚନ୍ଦନ ପାଖରେ ଟଙ୍କା ନାହିଁ, ସେ ସଂଗଠନ କରିପାରୁନାହାନ୍ତି, ତେଣୁ କଂଗ୍ରେସ କାର୍ଯ୍ୟ ତାଙ୍କ ଦ୍ୱାରା ହେବ ନାହିଁ। ମୁଁ ବି ଦିଲ୍ଲୀ ଦୌଡ଼ିକି ଯାଇଥିଲି, ସମସ୍ତେ ଯାଇଥିଲେ, ମୁଁ ବି ଯାଇଥିଲି। ମୁଁ ୟାଙ୍କୁ କହିଲି, ରାହୁଲ ଗାନ୍ଧୀଙ୍କୁ କହିଲି, ମୁଁ କହିଲି ପ୍ରସାଦ ହରିଚନ୍ଦନଙ୍କର ପଇସା ନାହିଁ, ସେ ପଇସା ଖର୍ଚ୍ଚ କରିପାରିବେ ନାହିଁ। ଇଏ ଯେଉଁମାନେ ଦିଲ୍ଲୀ ଦୌଡ଼ିଛନ୍ତି, ଏସବୁ କରୁଛନ୍ତି, ତାଙ୍କର ଟଙ୍କା ଦରକାର, ଟଙ୍କା ନହେଲେ ତାଙ୍କର ମୁଣ୍ଡ ବଙ୍କା, ତେଣୁ ତାଙ୍କୁ ପଇସା ଦରକାର। ସେଥିପାଇଁ ପଇସା ଦରକାର ଲୋକ ବର୍ତ୍ତମାନ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକକୁ ଆପଣ କରିଦିଅନ୍ତୁ, ଆପଣ କହିଥିଲେ, ମୁଁ କହିଥିଲି ଏବଂ କଲି କରିଦେବେ ଯେ, ଗୋଟିଏ ପଦା ତାଙ୍କୁ ପଛରେ କହିଦେଲି, ମୁଁ କହିଲି କରିଦେବେ ଯେ, କିନ୍ତୁ ଗୋଟାଏ ମେସେଜ୍ ଯିବ ସାରା ଓଡ଼ିଶାରେ, ଜାନକୀ ପଟ୍ଟନାୟକଙ୍କର ବଂଶଧର ପୁଣି ଥରେ ଓଡ଼ିଶା ରାଜତ୍ୱ କଲେ। ଆପଣ କରେଇଦେଲେ, କହିଦେଲେ, ଆମେ ପୁଣି କହୁଛନ୍ତି, ଆଉ କହିବିନି, ଦିଆଡ଼ୁ ଅର୍ଥଟା କହିବି, ଯା ନହେଲେ କଂଗ୍ରେସଟା ଯାଇଥାନ୍ତା। ଆଉ କେଉଁଟା ରହିଲା ଏମ୍ ଏଲ୍ ଏ 15ଟା କଂଗ୍ରେସ କେଉଁଟା ରହିଲା ଯେ? ମୁଁ ସେଥିରେ ଦାୟୀ, ଆପଣ ବି ଦାୟୀ, ମୁଁ ନିରଞ୍ଜନ ବାବୁଙ୍କୁ କରିବାରେ ମୁଁ ମଧ୍ୟ ଦାୟୀ। AICC ଓଡ଼ିଶା ରାଜ୍ୟ କଂଗ୍ରେସକୁ ଏତେଟା ଗୁରୁତ୍ୱ ଦେଉଛି ବୋଲି ଆପଣ ଭାବୁଛନ୍ତି? ଗୁରୁତ୍ୱ ଦେଇଥିଲା, ଆଜି ଅବସ୍ଥା ଆମେ କାହିଁ ଭୋଗୁଥାଉ? ଆମକୁ ଗୁରୁତ୍ୱ ସେ ଦେଇନାହାନ୍ତି, ଏବଂ ଯେଭଳି ଭାବରେ ସେ ଦେଖି ନେଇଛନ୍ତି ଯେ ଆମ ଭିତରେ ନେତୃତ୍ୱଟା ଏଇଭଳି କାମ କରୁଛି, ତାଙ୍କର ହୁଏତ ବିଶ୍ୱାସ ତାଙ୍କ ଉପରେ ଆସିନାହିଁ। ଏ ବିପର୍ଯ୍ୟୟ ପରେ, ଏ ବିଭ୍ରାଟ ପରେ ପୁଣି ଥରେ ନିରଞ୍ଜନ ପଟ୍ଟନାୟକ PCC ସଭାପତି ରହିବା କଥା? ନାଇଁ, ନିରଞ୍ଜନ ବାବୁ ବି ଚାହୁଁନାହାନ୍ତି ଏବେ। କିନ୍ତୁ ଏଇ ଯେଉଁ ଡିବାକିଲର କାରଣ ଖୋଜିବା ପାଇଁ ଗୋଟେ 21 ଜଣିଆ କମିଟି ହେଇଛି, ଯେ ନରସିଂହ ମିଶ୍ର ଯାହା ଗଣମାଧ୍ୟମ, ମୁଁ କହିଲି 21 ଜଣିଆ ଯେଉଁମାନେ କମିଟି ହେଇଛି, ଯେଉଁମାନେ ବିପର୍ଯ୍ୟୟ ପାଇଁ ଦାୟୀ, ନିର୍ବାଚନରେ କ'ଣ ତ୍ରୁଟି ରହିଲା ସେଇଆକୁ ସେଇମାନେ ବିଚାର କରିବେ, କାରଣ ତ ଖୋଜିବାକୁ ପଡ଼ିବନି, ପଡ଼ିବନି। ଡହଡ଼ ଜଣାପଡ଼ୁଛି, ନିରାକରଣ କ'ଣ? କଠିନ ପରିଶ୍ରମ କର, ବୁଥ୍ କମିଟିକୁ ଗଠନ କର, ନେତା ବୁଥ୍କୁ ଯାଉ, 39,000 ବୁଥ୍ କଂଗ୍ରେସ କମିଟି କରିକିରି କାର୍ଯ୍ୟକ୍ରମ କରୁ। ଦ୍ୱିତୀୟରେ, ଯେଉଁମାନେ ନେତା ଯେଉଁମାନେ ଖଟୁଛନ୍ତି, ନିର୍ବାଚନ ମଣ୍ଡଳୀକି 5 ବର୍ଷ ବୁଲୁଛନ୍ତି, ଲୋକଙ୍କର ଭଲ ମନ୍ଦରେ ରହିଛନ୍ତି, ତାଙ୍କୁ ଟିକେଟ୍ ଦିଆଯାଉ। କିନ୍ତୁ ଆପଣଙ୍କର ଯିଏ ପ୍ରଭାରୀ ଅଛନ୍ତି ଜିତେନ୍ଦ୍ର ସିଂ, ସେ ଆସିଲେ, ସମୀକ୍ଷା କଲେ, 6 ମାସର ଛୁଟ ଦେଇଛନ୍ତି, 6 ମାସ ପରେ କଂଗ୍ରେସ କାର୍ଯ୍ୟକ୍ରମ କରିବ। ଇଏ କଂଗ୍ରେସର ବିପର୍ଯ୍ୟୟ ପାଇଁ, ଶୋକ ପାଳନ ପାଇଁ 6 ମାସ ଦେଇଛନ୍ତି ନା ରିଲାକ୍ସ ପାଇଁ? ରିଲାକ୍ସ କରୁଛନ୍ତି, ସିଏ ଆସିକରି ଏଠି ପ୍ୟାଚ୍ ଅପ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ଘଣ୍ଟାଏ ରହିଲେ ଆପଣ ରିକନ୍ସିଲିଏସନ୍ ବୋଲି ଏୟାରପୋର୍ଟରୁ, ହଁ, କନ୍ସିଲିଏସନ୍ ଆଣ୍ଡ ପ୍ୟାଚ୍ ଅପ୍ ଏଇ ତ କରିବାକୁ ସେ ଆସିଥିଲେ। କାହିଁକି ନା, ଓକାର ଖୋଳିଲେ ତାଙ୍କ କଥା ବାହାରିବ, କିଏ କେତେବେଳେ କହିଦେବେ କ'ଣ, ତେଣୁକରି ତାକୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କମିଟି ଗଠନ କରିକିରି ଆସିଥିଲ ଏଠି ସମୀକ୍ଷା କରିବା ପାଇଁ, ଘଣ୍ଟାଏ ରହିକରି କହିଦେଲ 6 ମାସ ଅପେକ୍ଷା କର। ଆପଣଙ୍କର ବହି ମୋ ଜୀବନ ସଂଗ୍ରାମ, ମୁଁ ଦେଖୁଥିଲି, ଗୋଟେ ନବୀନ ପଟ୍ଟନାୟକଙ୍କ ଉପରେ ଆପଣ ଗୋଟେ ଚାପ୍ଟର ଲେଖିଛନ୍ତି, ସେଥିରେ ଆପଣ ଲେଖିଛନ୍ତି ଯେ ନବୀନ ପଟ୍ଟନାୟକ ସ୍ୱେଚ୍ଛାଚାରୀ, ଯିଏ ଲୋକଙ୍କ ମ୍ୟାଣ୍ଡେଟ୍ ନେଇକି ଆସୁଛି, ଆପଣ ତାଙ୍କୁ ସ୍ୱେଚ୍ଛାଚାରୀ କହିବେ? ମନୋରଞ୍ଜନ ବାବୁ, ଆପଣ ଚିନ୍ତା କଲେ, ମୋ ଗାଁ କଥା ମୁଁ କହୁଛି, ମୋ ଗାଁ କଥାରେ BJD ସମୁଦାୟ ପାଇଗଲା, କଂଗ୍ରେସ 0। କାହିଁକି କହିଲା ପାଇଲା? ସ୍ତ୍ରୀ ଲୋକମାନେ କହିଲେ, ମହିଳାମାନେ କହିଲେ, ଆମକୁ ତାଙ୍କ ସ୍ୱାମୀମାନଙ୍କୁ, ଆମକୁ ଅନ୍ୟ ଆଡ଼େ କିଛି କହିବ ନାହିଁ ଭୋଟ୍ ଦେବା ପାଇଁ, BJD ବ୍ୟତୀତ ନବୀନ ବାବୁ ଦେଇଛନ୍ତି ଆମକୁ ମୋବାଇଲ। ଭୁଲ କେଉଁଠି ରହିଲା? ସେ ଯୋଜନାଟାକୁ ଖର୍ଚ୍ଚ କରାଗଲା ନିର୍ବାଚନରେ, ଯେ ଭୋଟ୍ ଦେବ
ତୁମେ କାଳିଆ ଯୋଜନାରେ ଏସବୁ ନିଅ, ତୁମେ ଏସ୍ ଏଚ୍ ଜି ପ୍ରୋଗ୍ରାମରେ ଏଇସବୁ ନିଅ, ସମସ୍ତେ ଯାଇକରି ବିଜେଡ଼ିକୁ ଭୋଟ ଦିଅ। ଆଉ ସେ ସବୁକୁ ବିରୋଧୀ ଦଳ କଂଗ୍ରେସ ନିରେଖି ଦେଖିକି ଚୁପ୍ ରସୁଥିଲା, ହସେଇଲ। ଦେଖନ୍ତୁ, ଆମେ ପୁରା ଶେଷ ପର୍ଯ୍ୟାୟରେ, ଆମର ଗୋଟେ ରାପିଡ୍ ରାଉଣ୍ଡ ଅଛି। ମୁଁ ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ, ଦୁଇଟି ଅପସନ୍ ଦେବି, କିନ୍ତୁ ଆପଣଙ୍କୁ ଗୋଟିଏ ବାଛିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ, କଂଗ୍ରେସର ବିପର୍ଯ୍ୟୟ ପାଇଁ ସବୁଠୁ ଅଧିକ କିଏ ଦାୟୀ? ଏ ପିସିସି, ବି ଏଆଇସିସି। ଅଧିକ ପିସିସି ଦାୟୀ। ଦ୍ୱିତୀୟ ପ୍ରଶ୍ନ, ଆଗକୁ ପିସିସି ସଭାପତି କିଏ ହେବା ଉଚିତ? ପୁରୁଖା ନିରଞ୍ଜନ ପଟ୍ଟନାୟକ, ନୂଆ ମହମ୍ମଦ ମୁକିମ? ଏ ଦୁଇ ବ୍ୟକ୍ତି ଉପଯୁକ୍ତ ନୁହନ୍ତି। ଶେଷ ପ୍ରଶ୍ନ, ଆଗକୁ କଂଗ୍ରେସ ଏ ଇତିହାସ ହୋଇଯିବ, ବି ଇତିହାସ ସୃଷ୍ଟି କରିବ? ଇତିହାସ ସୃଷ୍ଟି କରିବ। ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଏତେ ସମୟ ଦେଲେ, କିନ୍ତୁ 81 ବର୍ଷ ବୟସରେ ଅନେକ ସ୍ୱପ୍ନ ଦେଖିଛନ୍ତି କଂଗ୍ରେସ ପାଇଁ। ଆଶା କରୁଛୁ ଆପଣଙ୍କ ଆଛି ଦିନ ଖୁବ୍ ଶୀଘ୍ର ଆସିଯାଉ। ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁ ଚରଣ ଲେଙ୍କା। ଅନେକ କଥା କହିଛନ୍ତି, କଂଗ୍ରେସର ବିପର୍ଯ୍ୟୟ ବିଭ୍ରାଟକୁ ନେଇକି ମତ ରଖିଛନ୍ତି, କିନ୍ତୁ ଆଶା କରୁଛନ୍ତି ଆଗକୁ କଂଗ୍ରେସ ପାଇଁ ଭଲ ସମୟ ଆସିବ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି, ଖୋଲା କଥାକୁ ଏଇଠି ରଖିବା, କିନ୍ତୁ ଆଗାମୀ ଅଧ୍ୟାୟରେ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲିକି କଥା ହେବା। ଖୁଲ୍ଲମ ଖୁଲା, ନମସ୍କାର।